ଶ୍ରମଜୀବୀ ମହିଳାଙ୍କ ସୁରକ୍ଷା ପାଇଁ ଆସିବ ଆପ୍। ଖୁବ୍ ଶୀଘ୍ର ଲଞ୍ଚ ହେବ ପକ୍ରିକା ଆପ୍। କମ୍ ଖର୍ଚ୍ଚରେ ଆପଣ ଆସେସ୍ କରିପାରିବେ ଏହି ଆପ୍। ଜଣକ ପିଛା ମାସକୁ ପଡ଼ିବ ମାତ୍ର 12 ଟଙ୍କା। କର୍ମକ୍ଷେତ୍ରରେ ମହିଳାଙ୍କୁ ସୁରକ୍ଷା ଦେବ ପକ୍ରିକା। ଏହି ପକ୍ରିକା ଆପ୍କୁ ପ୍ରସ୍ତୁତ କରିଛନ୍ତି ଯୁବ ସଫ୍ଟୱେୟାର ଡେଭଲପର ଚନ୍ଦନ ରାଉତ। ଏଥିରେ କାର୍ଯ୍ୟ କରୁଥିବା ଅଫିସର ରେଡିୟସ୍ ରହିଛି, ଯିଏ ଏହାକୁ ବ୍ୟବହାର କରିବେ ଅଫିସ ମଧ୍ୟରେ ତାଙ୍କ ଗତିବିଧି ମଧ୍ୟ ଲୋକେଟ୍ କରିହେବ। କେବଳ ଏତିକି ନୁହେଁ, ଏଥିରେ ଥିବା ବାୟୋମେଟ୍ରିକ୍ରେ ଆପଣ ଲଗ୍ଇନ୍ କରିଥିଲେ ଅଫିସକୁ ଯିବା ଏବଂ ଆସିବାର ନୋଟିଫିକେସନ୍ ମଧ୍ୟ ଅଭିଭାବକଙ୍କ ମୋବାଇଲକୁ ଆସିବ। ବର୍ତ୍ତମାନ ଏହାର ଡେମୋ ରନ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା ପ୍ଲେ ଷ୍ଟୋର୍‌ରେ ଉପଲବ୍ଧ ହେବ। ଅଫଲାଇନ୍ ମଡ଼େଲ ଥ୍ରୁ ଗୋଟେ ଲୋକେସନ୍ ଗୋଟେ ଏମ୍ପ୍ଲୟର ଲୋକେଟ୍ କରିହେବ ଯେ ସିଏ କେଉଁ ବିଲ୍ଡିଂରେ ରହୁଛି, କେଉଁଠି ଯାଉଛି, ତା ମୁଭମେଣ୍ଟ ବିତିନ୍ ଦି ଆମର ଫେନ୍ସିଂ ଏରିଆରେ, ଯେଉଁ ଫେନ୍ସିଂ ଏରିଆ ଭିତରେ ସିଏ କେଉଁଠି ମୁଭମେଣ୍ଟ କରୁଛନ୍ତି, ସେ ମୁଭମେଣ୍ଟ ପ୍ରପର୍ଲି ସେ ସ୍ପେସିଫିକାଲି ଲୋକେଟ୍ ଆଉଟ୍ ହେଇଗଲେ ସିଏ 24x7 ଯେଉଁ ବି ସିଫ୍ଟରେ କାମ କରନ୍ତୁ, ନାଇଟ୍ରେ କିମ୍ବା ଡେରେ, ତ ତାଙ୍କର ସେଫ୍ଟି ପାଇଁ ସିଏ ତାଙ୍କର ଟ୍ରିଗର୍ ଆଉଟ୍ କରିପାରିବେ ତାଙ୍କର ହେଲ୍ପ ବଟନ୍ଟି। ଗୋଟେ ଆମର ଆପ୍ଲିକେସନ୍ରେ ଗୋଟେ ହେଲ୍ପ ବଟନ୍ ଅଛି ଯେଉଁଥିରୁ ସେ ଟ୍ରିଗର୍ ଆଉଟ୍ କରିପାରିବେ ଆଉ ପହଞ୍ଚି ପାରିବେ ତାଙ୍କର ଆଡମିନ୍ ପାଖରେ। ଆଡମିନ୍ ତାଙ୍କୁ ନୋଟିଫିକେସନ୍ ଆସିଯିବ କି ଯେ ସେମାନେ କେଉଁଠି ଅଛନ୍ତି। ଖୁବ୍ କମ୍ ଖର୍ଚ୍ଚରେ ଆପଣ ଆସେସ୍ କରିପାରିବେ ଏହି ଆପ୍। ଏଥିପାଇଁ ଜଣକ ପିଛା ମାସକୁ ଖର୍ଚ୍ଚ ହେବ ମାତ୍ର 12 ଟଙ୍କା। ଏହା ଆବଶ୍ୟକ ଅନୁସାରେ ମଧ୍ୟ ନିଜର ରେଡିୟସ୍ ବଢ଼ାଇପାରେ। ଯଦି କୌଣସି ଆପତ୍ତିଜନକ ପରିସ୍ଥିତି ଉପୁଜେ ସେଥିରେ ଥିବା ହେଲ୍ପ ଅପ୍ସନ୍ରେ କ୍ଲିକ୍ କରି ସେଠାକାର ଆଡମିନ୍ ଏବଂ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିପାରିବେ। ପ୍ରାରମ୍ଭିକ ସ୍ଥିତିରେ ବିଭିନ୍ନ ଅଫିସ ସହ ଯୋଗାଯୋଗ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା ଲଞ୍ଚ ହେବ। କିଛି କାରଣରୁ ଯଦି ମୋବାଇଲ ବି ତାଙ୍କ ପାଖରେ ରହିପାରୁନି, ମୋବାଇଲ କିଛି ଦୁର୍ଘଟଣା ଲାଗି ସାଇଡ଼ ହେଇଯାଉଛି, ଦେନ୍ ତାଙ୍କ ପାଖରେ ଆଇ କାର୍ଡ଼ ଯେଉଁ ରହୁଛି, ଆଇ କାର୍ଡ଼ ଗୋଟେ ଆମର ଗୋଟେ ବଟନ୍ ରହୁଛି ଯେଉଁଟାକି SOS ଭଳିଆ କାମ କରିବ। ତାଙ୍କର ଯେ ସୁପରଭାଇଜର ଅଛନ୍ତି କିମ୍ବା ଆଡମିନ୍ ଅଛନ୍ତି କିମ୍ବା ସିକ୍ୟୁରିଟି ଟିମ୍ ଅଛନ୍ତି କିମ୍ବା ସେ ଯାହା ନମ୍ବର ଦେଇଥାଉଛନ୍ତି ତାଙ୍କର ହେଲ୍ପ ପାଇଁ, ତାଙ୍କୁ ସେଇଟା ଟ୍ରିଗର୍ ଆଉଟ୍ କରିବ, ତାହେଲେ ବିଥିନ୍ ଏ ଶର୍ଟ ସ୍ପ୍ୟାନ୍ ଅଫ୍ 15 ମିନିଟ୍ରୁ 20 ମିନିଟ୍ ଭିତରେ ଗୋଟେ ଲୋକଟି କିମ୍ବା କେହି ଯିଏ ପାଖ ତଟ ରହୁଛନ୍ତି ତାଙ୍କ ପାଖରେ ସେମାନେ ତାଙ୍କ ପାଖରେ ପହଞ୍ଚିବେ, ତ କିଛି ଗୋଟେ ଅଘଟଣ ଘଟିବା ଆଗରୁ ରୋକି ହେବ। କର୍ମକ୍ଷେତ୍ରରେ ମହିଳା ଅସୁରକ୍ଷିତ ଏନେଇ ଅନେକ ଖବର ବାରମ୍ବାର ଦେଖୁଛେ। ନିକଟରେ କୋଲକାତାର RG ହସ୍ପିଟାଲ ଘଟଣା ଏହାର ଏକ ଉଦାହରଣ। ତେଣୁ ଏଭଳି ଏକ ଆପ୍ର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।